सर मो पु ये आसी से कहला तते यदि टिकेट न देबे तू से कांदी की गड़ी जीवु किंतु आमे आमो प्रथारे रहिचु आमे टास्क आड़ को जीवा आज्ञा सर केते सुंदर भाव रे परिबा काटी परिबे केवल पनिकी रे परिबा काटीबे नी चोपा केते सुंदर भाव रे छड़ई परिबे जा घरे करंती आमो ये मंच रे आपण माने करिवे 3 मिनिट रो समय मिलिबो आरंभ करिबा ओके आरंभ मिनिट समय रहिला हाथ फुर्ती करंतु एथर आखिरे आउ 30 सेकंड मैडम माने रही जाओ मैडम छाड़ दियंतु वर्तमान आपण माने परिवार के प्लेटिंग कर दियंतु एक जुक्ता एक समान दुई आलो तू देह हेले मु तोरा देहरा छाई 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 हो देहरा छाई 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 दुई जुक्ता दुई समान चारी मैडम दुई जना रेडी अछन्ते निज परिवा प्लेट सहित सो वर्तमान कहबे ठीक जजेस को पाखो को भी नहीं जानतु रे मोरे खिरि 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 सो जजेस कौन प्रश्न रही छे हम दुई प्रतिजुइंग को पाई गृहिणी माने जेतु सीए नो डाउट परिवा काटुथुबे तांको कट्टा शैली देखले जणा पड़ियु छी नले पन्नी किरे बसी किरी पुनी पाटावाटा साड़ी पिंदी सज्जबाजो एतरे गोस मेकअप रे रेडी एते फास्ट भाब गोरे टाइम लिमिट भितरे सी ताको काटी चंदी प्रथम कथा तो बहुत बड़ा कथा एडा बहुत थैंक यू कहबी आपत कम टाइम सुंदर भाव पर काटिंट बाकी स्मिनी मई मैडम बोधे भजा पाई बैगनटा काटिंट डालमे बैगन बोधे खाते नहीं आपड़
ଏଥିରେ ତିନି ଚାରି ପ୍ରକାର ପରିବା ଅଛି ମିଶିଯିବ, ସେଥିପାଇଁ ବାଇଗଣଟାକୁ ଭାଜି ହେବ, ସେଥିପାଇଁ ତାକୁ ସେପାରେଟ୍ କରିଦେଇଛି। ଆଉ ଡାଲମା ପାଇଁ ଟିକିଏ ଫାଳେ ବାଇଗଣ କାଟିଲେନି ମ୍ୟାଡ଼ାମ, ଟିକି ଟିକି କରି କାଟିବା ପାଇଁ ସମୟ ଲାଗିବ, ସେଥିପାଇଁ ଭଜା ପାଇଁ ବଡ଼ ବଡ଼ କରିଦେବା। ସମୟ ଲାଗିବ ବୋଲି ବାଇଗଣକୁ ଚକା ଚକାରେ ଚାରିଥର ଚାରିଟା ଭଳ କରିଦେଲି ମ୍ୟାଡ଼ାମ। ଗାଜର ଆଉ ଅମୃତଭଣ୍ଡା ବୋଇତାଳୁ ଏଗୁଡ଼ା ସବୁ ଭାଜି ହେବନି ନା, ସେ ବାଇଗଣଟା ହିଁ ଭାଜି ହେବ। ହଉ ଠିକ୍ ଅଛି, ବଟ୍ ଭଲ ଲାଗିଲା ଦେଖିକିରି। ଆଉ ଆପଣ ସିପ୍ରା ମ୍ୟାଡ଼ାମ ଡାଲମା ପାଇଁ ପରିବା କାଟିଛନ୍ତି ଦେଖାଯାଉଛି, ଆଉ ପ୍ଲେଟ୍ରେ ଦେଖା ବି ଯାଉଛି ଆପଣ ସେପାରେଟ୍ କରିକି ସବୁଯାକ ଭେଜିଟେବଲ୍ସ ଆପଣ ରଖିଲେ ସେ ଭଲ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ସୋ ସ୍ମିନିମୟୀ ମ୍ୟାଡ଼ାମଙ୍କୁ ମୋର ପ୍ରଥମ ପ୍ରଶ୍ନ, ଆପଣଙ୍କୁ ମୋର ପ୍ରଶ୍ନ ହେଉଛି, ମୋତେ କୁହନ୍ତୁ କେଉଁ କେଉଁ ପରିବା ସବୁ ମାଟି ତଳେ ଫଳେ? ଫାଷ୍ଟ ଯାହା ଆମର ପରିବା ଭିତରେ ମୁଖ୍ୟ ସାଧାରଣତଃ ଆଳୁ, ଖୁମ ଆଳୁ, ମୂଳା, ଗାଜର ଏଗୁଡ଼ା ସବୁ ପରିବାରେ ଯାଉଛି। ମସଲା ଜାତୀୟ କହିବାକୁ ଗଲେ ଅଦା, ପିଆଜ, ରସୁଣ ଯାହା ମସଲା ଜାତୀୟ ଖାଦ୍ୟରେ ଗଣା ହୁଏ। ଆଚ୍ଛା, ପରିବା ଖାଲି କହୁଛନ୍ତି ଏତିକି ହିଁ ଯାହା? ଆଜ୍ଞା। ଆଉ ସବୁ ଉପରେ ମାଟି ତଳେ ଆଉ ଫଳେନି କିଛି? ବିଟ ଆଉ ଏସବୁ ମାଟି ତଳେ। ଓକେ, ଓଲ ସାରୁ ସବୁ ଧୀରେ ଧୀରେ ମନେ ପଡ଼ିବ। ଏ ଗୋଟେ କାମ କରିବା, ଏଥର ପ୍ରଶ୍ନ ପଚାରିଲା ବେଳେ ଗୋଟେ ଟାଇମ୍ ଲିମିଟ୍ ଦେଇଦେବି, ନହେଲେ ପାଞ୍ଚ ମିନିଟ୍ରେ ଗୋଟେ ଗୋଟେ ଭାବିକି। ଓକେ, ଥ୍ୟାଙ୍କ ୟୁ, ବଟ୍ ହଁ ଠିକ୍ ଆନ୍ସର୍ ଦେଲେ। ଆଣ୍ଡ ସିପ୍ରା ମ୍ୟାଡ଼ାମ ଆପଣଙ୍କୁ ମୋର ପ୍ରଶ୍ନ, ଯେତେବେଳେ ହବିଷ ଡାଲମା ରନ୍ଧାଯାଏ ସେଥିରେ କେଉଁ କେଉଁ ପରିବା ପଡ଼େ? ହବିଷ ଡାଲମାରେ ଆମେ ବାଇଗଣଟା ପକାଇ ପାରିବାନି। ମୁଁ ପଚାରିଛି ଆପଣ କ'ଣ ପଡ଼େନି, ମୋତେ କହୁ କ'ଣ କ'ଣ ପଡ଼େ ହବିଷ ଡାଲମାରେ? ଆମେ ସେଇଠି ଦେଖୁନାହାନ୍ତି ପ୍ଲେଟ୍ଟାକୁ, ଦେଖୁନାହାନ୍ତି କାଳେ କ'ଣ ଥିବ, କିଛି କାଟିନାହାନ୍ତି କି ସେମିତି? ଗାଜର, ଗାଜର ପଡ଼େ ହବିଷ ଡାଲମାରେ? ହବିଷ ଡାଲମାରେ ତ ଆମର ମୁଗ ଡାଲି ସାରୁ ଆଳୁ ପଡ଼େ। ସେ ତ କହିବେ, ଆଉ ପୁଣି ଆପଣଙ୍କର ଅଲଗା ଆମର ଅଲଗା ଥୋଡ଼ି ନା। ଆଚ୍ଛା ଓକେ, ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ, ୱେଲକମ୍। ଆମେ ଯାହା ଡିସାଇଡ଼ କଲୁ ସ୍ମିନିମୟୀ ମ୍ୟାଡ଼ାମ, ଯେହେତୁ ଆମେ ନେଇପାରୁନଥିଲୁ ଆପଣଙ୍କୁ ଟୋଟାଲି, କିନ୍ତୁ ସିଲି ସିଲି ପରେ ଆମେ ଟିକେ ଡିସାଇଡ଼ କଲୁ, ଆମେ ଆପଣଙ୍କୁ ଷ୍ଟାଣ୍ଡ ବାଇରେ ରଖୁଛୁ। ସାର୍ ଷ୍ଟାଣ୍ଡ ବାଇରେ ରଖନ୍ତୁ କି କଟି ଯାଆନ୍ତୁ, କିନ୍ତୁ ସମସ୍ତଙ୍କୁ ମୁଁ ଅନ୍ତରରୁ ଧନ୍ୟବାଦ ଦେବି ଏତିକି ପର୍ଯ୍ୟନ୍ତ ଆସିଛି ବୋଲି। ଆପଣଙ୍କଠୁ ଶିଖିବାର ଅଛି ଆମକୁ। ସାର୍ ମୋ ପୁଅ ଏଠି ଆସିଛି, ସେ କହିଲା ତତେ ଯଦି ଟିକେଟ୍ ନ ଦେବେ ତୁ ସେଠି କାନ୍ଦିକି ଗଡ଼ି ଯିବୁ। ଓହୋ, ଯୋଉ ମା ମାନେ ଏଠି କାନ୍ଦୁଛନ୍ତି ମାନେ ଛୁଆ ଶିଖେଇକି ପଠାଉଛନ୍ତି। ନାଇଁ କହିବେ ଟିକେଟ୍ କାଟି ନାହାନ୍ତି, ଷ୍ଟାଣ୍ଡ ବାଇରେ ରଖିଛନ୍ତି, ଡାକରେ ଆସିପାରେ ବୋଲି କହିଦେବେ। ଆଜ୍ଞା ସାର୍। ହେଲା, ବଟ୍ ଆମେ କ'ଣ କରିବା, ଯେହେତୁ ଆପଣ ଟିଚର ଅଛନ୍ତି, ଆମେ ଆପଣଙ୍କୁ ଯାହା ମୋତେ କୁହାଯାଇଛି ଯେ ଆପଣ ଅଲରେଡ଼ି ଟିଚର, ଅନ୍ୟମାନଙ୍କୁ ଶିଖାଉଛନ୍ତି। ସିପ୍ରା ମ୍ୟାଡ଼ାମ ଆଗକୁ ଆମକୁ ବି ଶିଖେଇବେ, ଆସନ୍ତୁ। ସ୍ମିନିମୟୀ ମ୍ୟାଡ଼ାମ ଆପଣଙ୍କର ଏବେ ବି ଚାନ୍ସ ଅଛି, କଟି ନାହାନ୍ତି। ଆଗକୁ ବହୁତ କିଛି ଘଟଣା ଘଟିପାରେ, ସେଥିଲାଗି ଟିକେ ଧୈର୍ଯ୍ୟ ସହିତ ଅପେକ୍ଷା କରିବେ। ଅଲ୍ ଦି ବେଷ୍ଟ ଦୁଇ ଜଣଙ୍କୁ। ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ ଜଜେସ୍। ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍‌ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ ଟାଟା ପ୍ଲେ ଚ୍ୟାନେଲ ନମ୍ବର 1757, ଏୟାରଟେଲ ଡିଟିଏଚ୍ ଚ୍ୟାନେଲ ନମ୍ବର 600, ଡିସ୍ ଟିଭି ଚ୍ୟାନେଲ ନମ୍ବର 1311, ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657, D2H ଚ୍ୟାନେଲ ନମ୍ବର 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ୍ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ, ନିଜ କେବଲ୍ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।